ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବଳକା ଡାଲିରେ ଗୋଟେ ରେସିପି ନେଇକି ଆସିଛି, ଯାହାକୁ କି ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକି ବ୍ରେକଫାଷ୍ଟ, ଲଞ୍ଚ, ଡିନର କେଉଁଥିରେ ବି ଖାଇଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ପରଟା ସହିତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଟମାଟୋ ଆଉ ଧନିଆର ଚଟଣିର ରେସିପି ନେଇକି ଆସିଛି। ଚାଲନ୍ତୁ ଏବେ ଡେରି ନ କରି ଏହାର ପ୍ରୋସେସ୍ଟିକୁ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଫାଷ୍ଟ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରେ ଫାଷ୍ଟ ଆମେ ଅଟାକୁ ଚକଟି ନେବା। ତ ତା ପାଇଁ ଏଇଠି ପୁରା ମୁଁ ଫୁଲ୍ 2 କପ୍ ମାପିକି ଏଠି ମୁଁ ଅଟାକୁ ପକାଇ ନେଉଛି। ତା'ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି ଟୋଟାଲି ବଡ଼ ପିସ୍ କରିବେନି, ନହେଲେ ତ ବେଲିବା ଟାଇମ୍ରେ ପିଆଜ ବାହାରକୁ ବାହାରି ଯାଇଥାଏ ଓ ବେଲି ଠିକ୍ସେ ହୋଇନଥାଏ। ତା'ପରେ ଏଠି ଦେଖିପାରୁଥିବେ ଗୋଟେ କଞ୍ଚା ଲଙ୍କାକୁ ପୁରା ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ଚାମଚ ଏଠି ଧନିଆ ପତ୍ରକୁ ଆମେ ପକାଇଦେବା। ତା'ପରେ ଏଥିରେ ଦେଖିପାରୁଥିବେ ମୁଁ ଅଧା ଚାମଚ ଜିରାକୁ ପକାଇ ନେଉଛି ଆଉ ଅଧା ଚାମଚ ଜୁଆଣିକୁ ଏମିତି ହାତରେ ଭଲ ଭାବରେ ଗୁଣ୍ଡ କରିକି ପକାଇ ନେଉଛି। ଏମିତି ଜୁଆଣି ପକାଇବା ଫଳରେ ବହୁତ ଜଲ୍ଦି ଖାଇବା ହଜମ ହୋଇଯାଇଥାଏ। ତା'ପରେ ଏଠି ଦେଖିପାରୁଥିବେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡକୁ ଏଥିରେ ପକାଇ ନେଉଛି ଆଉ ଅଧା ଚାମଚ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇ ନେଉଛି। ଯେହେତୁ ଏଠି ଆମେ ଏବେ ଡାଲି ପଟା ବନଉଛନ୍ତି ତ ତା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ କପ୍ ଡାଲିକୁ ନେଇଯାଇଛି। ଏଥିରେ ଆମେ ଡାଲିକୁ ପକାଇକି ଅଟାକୁ ଚକଟି ନେବା। ତ ଡାଲିରେ ଯେହେତୁ ଅଳ୍ପ ଲୁଣ ଅଂଶ ଥାଏ ତ ତାକୁ ଦେଖିକି ଏଥିରେ ସ୍ୱାଦ ହିସାବରେ ଆମେ ଲୁଣକୁ ପକାଇ ନେବା। ଏଠି ମୁଁ ଗୋଟେ କପ୍ ଡାଲି ୟୁଜ୍ କରିଛି, ଆପଣମାନେ ଚାହିଁଲେ ୟା ବଦଳରେ ବେସନକୁ ମଧ୍ୟ ୟୁଜ୍ କରିପାରିବେ। 2 କପ୍ ଅଟାରେ ଏଠି ଆମେ ଗୋଟେ କପ୍ ବେସନକୁ ଦେଇକି ଭଲ ଭାବରେ ତାକୁ ଆମେ ପାଣି ଦେଇକି ତାକୁ ଚକଟି ନେବା। ତା'ପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଡାଲିକୁ ଦେଇକି ଚାଲନ୍ତୁ ପ୍ରଥମେ ଆମେ ଅଟାକୁ ଚକଟି ନେବା। ତ ତା ପୂର୍ବରୁ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଅଳ୍ପ କିଛି କସ୍ତୁରୀ ମେଥିକୁ ଏମିତି ହାତରେ ଘଷିକି ପକାଇ ନେଉଛି। ତା'ପରେ ଏବେ ଆମେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଜମା ବି ଏକା ସହିତ ସବୁ ଡାଲିକୁ ଦେଇକି ଅଟାକୁ ଚକଟିବେନି, ଏମିତି ଅଳ୍ପ ଅଳ୍ପ ଧୀରେ ଧୀରେ ଡାଲିକୁ ଦେଇକି ଅଟାକୁ ଚକଟି ନେବେ। ଏଠି ମୁଁ ପୁରା ଫ୍ରେଶ୍ ଡାଲିକୁ ନେଇକି ପରଟାକୁ ବନାଉଛି, ତ ଆପଣମାନେ ଚାହିଁଲେ ଏମିତି ବଳକା ଡାଲିରେ ମଧ୍ୟ ପରଟାକୁ ବନେଇ ପାରିବେ, ତା'ର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତା'ପରେ ସେଥିରେ ବଞ୍ଚିଥିବା ସବୁ ଡାଲିକୁ ଦେଇକି ତାକୁ ଟିକେ ଭଲ ଭାବରେ ଚକଟି ନେବା। ଯଦି ଆପଣମାନଙ୍କୁ ଏଇଠି ପାଣି ଦରକାର ହେଉଥାଏ ତ ଆପଣମାନେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ରୁଟି ପୁରୀ ବେଲିବା ଟାଇମ୍ରେ ଆପଣମାନେ ଯେମିତି ଅଟାକୁ ଚକଟିଥାନ୍ତି ତାକୁ ସେମିତି ଚକଟି ନେବା। ଏଠି ଆପଣମାନେ ଦେଖିପାରୁଥିବେ ଅଟାର ଚକଟା ଏଠି ଆମର ବହୁତ ଭଲ ଭାବରେ ନରମ ହୋଇଯାଇଛି। ତାକୁ ଆଉ ଟିକେ ଭଲ ଭାବରେ ନରମ କରିବା ପାଇଁ ଏଥିରେ ମୁଁ ଅଧା ଚାମଚ ପାଖାପାଖି ମୁଁ ତେଲକୁ ପକାଇ ନେଉଛି ଆଉ ତାକୁ ମଧ୍ୟ ଆଉ ଥରେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ମୁଁ ଚକଟି ନେଉଛି। ଏବେ ଆମେ ଅଟାର ଚକଟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଚାଲନ୍ତୁ ଏବେ ଧନିଆ ପତ୍ର ଆଉ ଟମାଟୋକୁ ୟୁଜ୍ କରିକି ଆମେ ଗୋଟେ ଇନ୍ଷ୍ଟାଣ୍ଟ ଚଟପଟା ଚଟନିକୁ ବନେଇ ନେବା। ଚଟନି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଅଳ୍ପ କିଛି ଧନିଆ ପତ୍ର ନେଇଯାଇଛି ଆଉ 1 ଇଞ୍ଚ ପାଖାପାଖି ଅଦାକୁ ଏମିତି ମୁଁ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। 6-7 କଳା ରସୁଣ ଏଇଠି ମୁଁ ନେଇଛି। ତା'ପରେ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଫାଳେ ଲେମ୍ବୁକୁ ନେଇଯାଇଛି। ଆପଣମାନଙ୍କୁ ଯେତିକି ରାଗ ଦରକାର ଆପଣମାନେ ସେଇ ଅନୁସାରେ ଏଠି କଞ୍ଚା ଲଙ୍କାକୁ ନେଇପାରିବେ। ମୁଁ ଏଠି 4 କଞ୍ଚା ଲଙ୍କା ନେଇଯାଇଛି ଆଉ 2 ମିଡ଼ିୟମ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖି ନେଇଛି। ତା'ପରେ ଏଠି ଆପଣମାନେ ଦେଖିପାରୁଥିବେ ମୁଁ 1 ଚାମଚ ଏଠି ଜିରାକୁ ଦେଇଛି ଆଉ ସ୍ୱାଦ ହିସାବରେ ଏଠି ମୁଁ ଲୁଣକୁ ନେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତା'ପରେ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ସବୁ ପ୍ରଥମେ ଆମେ ଧନିଆ ପତ୍ରକୁ ଦେଇଦେବା। ତା'ପରେ ଅଦା କଞ୍ଚା ଲଙ୍କା ରସୁଣକୁ ଭଲ ଭାବରେ ପକାଇଦେବା ଆଉ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇଦେବା। ଏଠି ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ିଦେବ। ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ନଥିବ ଏଠି ଆପଣମାନେ 1 ଚାମଚ ଦହିକୁ ପକାଇ ନେଇପାରିବେ। ଏମିତି ଲେମ୍ବୁ କିମ୍ବା ଦହି ପକାଇବା ଫଳରେ ଆପଣମାନେ ଏଇ ଚଟନିକୁ 6-7 ଦିନ ପର୍ଯ୍ୟନ୍ତ ପୁରା ଫ୍ରିଜ୍ରେ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ତା'ପରେ ସେଠି ଆପଣମାନେ ଦେଖିପାରୁଥିବେ ମୁଁ 4 କଞ୍ଚା ଲଙ୍କା ପକାଇ ଦେଉଛି। ଆପଣମାନେ ଏଇଠି ଆପଣଙ୍କ ରାଗ ହିସାବରେ କଞ୍ଚା ଲଙ୍କାର ମାତ୍ରାକୁ ଏଠି କମ୍ ବେଶୀ କରିପାରିବେ। ତା'ପରେ ଏଥିରେ ସ୍ୱାଦ ହିସାବରେ ଲୁଣକୁ ପକାଇଦେବା ଆଉ 1/2 ଚାମଚ ଜିରାକୁ ପକାଇଦେବା ଏଥିରେ। ତା'ପରେ ଏବେ ସବୁ ଜିନିଷକୁ ବିନା ପାଣି ନ ଦେଇକି ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଂ କରିଦେବା। ଏଠି ଆପଣମାନେ ଦେଖିପାରିଲେ କେତେ କମ୍ ଟାଇମ୍ରେ ଧନିଆ ପତ୍ର ଆଉ ଟମାଟୋର ଚଟନି ଆମେ ଘରେ ଥିବା ସାମଗ୍ରୀରେ କେତେ ସହଜରେ ଆମେ ବନେଇ ନେଇପାରିଲେ। ତେବେ ଚାଲନ୍ତୁ ତାକୁ ଆମେ ଏବେ ସର୍ଭ କରିନେବା। ଏଠି ଆପଣମାନେ ଦେଖିପାରିଲେ ଟମାଟୋ ଆଉ ଧନିଆ ଚଟନି ଏଠି ଆମର ଖାଇବା ପାଇଁ ପୁରା ବହୁତ ଭଲ ଭାବରେ ରେଡ଼ି ହୋଇଯାଇଛି। ଏଇଟା ଖାଲି ପରଟା ସହିତ ନୁହଁ, ଏହାକୁ ଦୋସା ଇଡ଼ଲି ବରା ସହିତ ଖାଇଲେ ମଧ୍ୟ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଚାଲନ୍ତୁ ଏବେ ଆମେ ଡେରି ନ କରି ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ଆମର 10 ମିନିଟ୍ ହୋଇଯାଇଛି। ତା'ପରେ ଏଠି ଆପଣମାନେ ଦେଖିପାରୁଥିବେ ଅଟାର ଚକଟା ଆମର ବହୁତ ଭଲ ଭାବରେ ରେଡ଼ି ହୋଇଯାଇଛି। ତା'ପରେ ତାକୁ ଆଉଥରେ ଭଲ ଭାବରେ ଟିକେ ନରମ କରିବା ପାଇଁ ତାକୁ 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଚକଟି ନେବା। ତା'ପରେ ଆପଣମାନେ ପରଟା ବେଲିବା ଟାଇମ୍ରେ ଅଟାକୁ ଯେତିକି ଗୋଳା କରିକି କାଢ଼ିଥାନ୍ତି ଏମିତି ଛୋଟ ଛୋଟ ପିସ୍ କରି ତାକୁ କାଢ଼ିନେବେ ଆଉ ତାକୁ 2 ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ତାକୁ ଚିକଣ କରିକି ଗୋଲ କରିନେବେ।
ଏଠି ଆପଣମାନେ ଦେଖିପାରୁଥିବେ ପରଟାକୁ ବେଲିବା ପାଇଁ ଏଠି ମୁଁ ଶୁଖିଲା ଗୁଣ୍ଡ ଅଟୋରେ ତାକୁ ଭଲ ଭାବରେ ଟିକେ ମୁଁ କୋଟ୍ କରି ନେଉଛି। ତାପରେ ଏଠି ତାକୁ ଏମିତି ହାତ ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ପ୍ରେସ୍ କରି ନେଉଛି, ଯାହାଫଳରେ ଏଇଟା ବେଲିବା ଟାଇମ୍ରେ ନ ଫାଟିକି ବହୁତ ଭଲ ଭାବରେ ଗୋଲ ହେଇକି ବେଲି ହେଇକି ରେଡି ହେଇଯିବ। ମୁଁ ଏଠି ପରଟାକୁ ପୁରା ଗୋଲ କରିକି ବେଲି ନେଉଛି। ଆପଣମାନଙ୍କୁ ଯେଉଁ ବି ସାଇଜ୍ ପସନ୍ଦ କିମ୍ବା ଯେଉଁ ବି ସେପ୍ ପସନ୍ଦ ଆପଣମାନେ ତାକୁ ସେଇ ସେପ୍ରେ ଏଠି ବନେଇ ପାରିବେ। ରୁଟି ଠୁ ପରଟା ଅଳ୍ପ ଟିକେ ମୋଟା ରହିଲେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଠି ଆପଣମାନେ ଦେଖିପାରୁଥିବେ ଏଠି ମୁଁ ପରଟାକୁ କେତିକି ମୋଟା ରଖିଛି, ଏହାଠୁ ବେଶୀ ପତଳା କିମ୍ବା ଏଠୁ ବେଶୀ ମୋଟା କରିବେ ନାହିଁ। ପରଟା ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ କିଛି ଟାଇମ୍ ପୂର୍ବରୁ ତାୱାକୁ ମୁଁ ଗରମ କରିନେଇଥିଲି। ତାପରେ କେୟାରଫୁଲି ସେ ପରଟାକୁ ଦେଇକି ଗୋଟେ ପଟ ସାଇଡ୍ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ି ନେବା। ମିଡିୟମ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜି ହେଇସାରିଲା ପରେ ଏଠି ମୁଁ ପରଟାକୁ ଆରପଟ ସାଇଡ୍କୁ ଓଲ୍ଟେଇ ନେଉଛି। ତାପରେ ଏଠି ମୁଁ ଅଧା ଚାମଚ ପାଖାପାଖି ଏଥିରେ ମୁଁ ଘିଅକୁ ପକାଇ ନେଉଛି। ତ ଆପଣମାନେ ଚାହିଁଲେ ଏଠି ଘିଅ ବଦଳରେ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ଘିଅ ପକାଇ ସାରିଲା ପରେ ତାକୁ ଚାରିପଟ ସାଇଡ୍ରେ ଆମେ ତାକୁ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିନେବା। ତାପରେ ତାକୁ ଆରପଟ ସାଇଡ୍କୁ ଓଲ୍ଟେଇ ନେବା। ସେଇ ସମାନ ପ୍ରୋସେସ୍ରେ ଏଠି ମଧ୍ୟ ଅଧା ଚାମଚ ଘିଅକୁ ପକାଇ ତାକୁ ଭଲ ଭାବରେ ଟିକେ ଦୁଇପଟ ସାଇଡ୍କୁ ଭଲ ଭାବରେ ସିଝିବା ପାଇଁ ମୁଁ ଛାଡ଼ି ନେଉଛି। ଦୁଇପଟ ସାଇଡ୍ ବହୁତ ଭଲ ଭାବରେ କ୍ରିସ୍ପି ହେଇକି ଏଠି ଆମର ପରଟା ବହୁତ ଭଲ ଭାବରେ ରେଡି ହେଇଯାଇଛି। ଚାଲନ୍ତୁ ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଏଠି ଆମେ ଅଲଗା ପରଟା ଗୁଡ଼ାକୁ ମଧ୍ୟ ବନେଇ ନେବା। ସବୁ ପରଟା ବହୁତ ଭଲ ଭାବରେ ରେଡି ହେଇଯାଇଛି। ଚାଲନ୍ତୁ ଏବେ ଡେରି ନ କରି ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଟୋଟାଲି ଏଠି ମୁଁ ତିନିଟା ପରଟା ବନେଇ ନେଇଛି। ତ ତାକୁ ସର୍ଭ କରିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ମୋ ଟମାଟୋ ଆଉ ଧନିଆ ଚଟଣିକୁ ଏଠି ମୁଁ ସର୍ଭ କରୁଛି। ଆପଣମାନେ ଚାହିଁଲେ ଆକୁ କିଛି ବି ଗ୍ରେଭି ସହିତ ମଧ୍ୟ ୟୁଜ୍ କରିକି ଖାଇପାରିବେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଯେହେତୁ ଏଇ ପରଟା ଆମେ ଡାଲିକୁ ୟୁଜ୍ କରିକି ବନେଇଛନ୍ତି, ତ ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ୟାକୁ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ। ୟାକୁ ଆପଣମାନେ ବ୍ରେକ୍ଫାଷ୍ଟ, ଲଞ୍ଚ, ଡିନର କେଉଁ ବି ଟାଇମ୍ରେ ଖାଇଲେ ଆକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଗୋଟେ ପରଟାକୁ ମୁଁ ଆପଣମାନଙ୍କୁ ଛିଣ୍ଡେଇକି ଦେଖାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ପରଟା କେତେ ଏଠି ନରମ ହେଇଛି। ଏଇଟା ଖାଇବା ଟାଇମ୍ରେ ମୋତେ ପାଟିରେ ବହୁତ ଜଲ୍ଦି ମିଳେଇ ଯାଇଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଆପଣମାନଙ୍କ ପାଖରେ ଯଦି ଏମିତି ଡାଲି ନଥିବ, ତ ଆପଣମାନେ ଏହାକୁ ବେସନରେ ମଧ୍ୟ ୟୁଜ୍ କରିକି ବନେଇ ପାରିବେ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।